ଯଦି ଆପଣଙ୍କର ବିଜନେସ୍ରେ କିମ୍ବା ଆପଣଙ୍କ ଚାକିରିରେ କିମ୍ବା ଆପଣ କୌଣସି କ୍ଷେତ୍ରରେ ବି ଯଦି ଆପଣ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ତ ତାହାର ଅର୍ଥ କ'ଣ, କେଉଁଥିପାଇଁ ଆପଣ ପ୍ରଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ଦବେଇକି ରଖିବେ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ବନେଇବି, ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳାଇଯିବ। ସାଙ୍ଗମାନେ, ଗୋଟେ କଥା ହେଲା କି ନାଁର କରେକ୍ସନ୍ ବହୁତ ବାର ମୁଁ କହିଛି ଭିଡ଼ିଓରେ କି ଆପଣଙ୍କ ନାଁଟିକୁ କରେକ୍ସନ୍ କରିକି ରଖନ୍ତୁ, କାରଣ ନାଁର ଭାଇବ୍ରେସନ୍ ସବୁଠୁ ପ୍ରଥମ। କାହିଁକି ନା ଆମର ଯେମିତି ଭୋଲେନାଥ, ଆପଣ ଜାଣିଥିବେ, ଭୋଲେନାଥ ଶଙ୍କର ଭଗବାନ ତଥାସ୍ତୁ କରନ୍ତି, ହାତକୁ ଏମିତି ରଖିକି ଯାହାକୁ ତଥାସ୍ତୁ କରିଦେବେ, ତାଙ୍କର କିସ୍ମତ ବଦଳି ଯାଇଥାଏ। ସେମିତି ଆମର ନାଁର ଯେଉଁ ଭାଇବ୍ରେସନ୍ ଆସୁଛି, ନାଁର ଭାଇବ୍ରେସନ୍ଟା ଆପଣଙ୍କୁ ବାହାରୁ ସପୋର୍ଟ କରିବ, ବାହାରୁ ତଥାସ୍ତୁ କରିକି ରଖିବ। ଦେଖନ୍ତୁ, ବହୁତ କିଛି ଉଦାହରଣ ମୋ ପାଖରେ ଅଛି, ବହୁତ କିଛି ଏକ୍ଜାମ୍ପଲ୍ ଅଛି ମୋ ପାଖରେ। ମୁଁ ବହୁତ ଲୋକ ପାଖକୁ ଯାଇକି ମଧ୍ୟ ଦେଖିଛି, ଯେଉଁ ଲୋକ କି ମୃତ୍ୟୁ ମୁଖରୁ ଉଦ୍ଧାର ପାଇଛନ୍ତି, କାହିଁକିନା ତାଙ୍କ ନାଁଟି ସେହି ନମ୍ବରରେ ଅଛି, ସଠିକ୍ ନମ୍ବର ଅଛି। ତେଣୁ ସିଏ ମୃତ୍ୟୁ ମୁଖକୁ ଯାଇ ମଧ୍ୟ ମରିପାରୁନାହାନ୍ତି, ମୃତ୍ୟୁ ମୁଖରୁ ସେ ଉଦ୍ଧାର ହେଇଯାଇଛନ୍ତି। ତେଣୁ ନାଁର କରେକ୍ସନ୍ଟି ଏମିତି ଅକ୍ଷରରେ ରଖିବା କଥା, ଏମିତି ଲେଟର୍ ରଖିବା କଥା, ଯାହାକି ଆପଣଙ୍କ ଜୀବନରେ ବହୁତ ସଫଳ ଦେବ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଛୁଆମାନଙ୍କ ନାଁଟି ତ କରେକ୍ସନ୍ କରିଦେବା, ଯେଉଁମାନେ ଜନ୍ମ ହେଲେ ତାଙ୍କ ନାଁଟି କରେକ୍ସନ୍ କରିକି ଦେଇଦେବା, କିନ୍ତୁ ଯେଉଁ ବଡ଼ ଲୋକଙ୍କର ନାଁଟି କ'ଣ କରିବା? ବଡ଼ ଲୋକର ନାଁ କହିଲେ ମୁଁ କାହାକି କହିବିନି ଡକୁମେଣ୍ଟ ଚେଞ୍ଜ କରିବା ପାଇଁ। କେବଳ ଆପଣ ମୁଁ ଯେଉଁ ନାଁଟି ଆପଣଙ୍କୁ ସଜେଷ୍ଟ କରିବି, ସେଇ ନାଁଟି କମ୍ ସେ କମ୍ 90 ଦିନ, 90 ଦିନ ଆପଣ ଡେଲି କଲେ ମଧ୍ୟ ଭଲ। ନଚେତ୍ 90 ଦିନ ପର୍ଯ୍ୟନ୍ତ ଆପଣ ଗୋଟିଏ ଖାତା ଓ କାଗଜରେ ଗ୍ରୀନ୍ ପେନ୍ ନେଇକି ଆପଣ ଲେଖନ୍ତୁ। ଗ୍ରୀନ୍ ପେନ୍ ନହେଲେ ବ୍ଲାକ୍ ପେନ୍ ବି ଚଳିବ, କିନ୍ତୁ ରେଡ଼୍ ପେନ୍ କେବେ ବି ୟୁଜ୍ କରିବେ ନାହିଁ। 20 ଥରରୁ 50 ଥର, 100 ଥର ଲେଖନ୍ତୁ ଡେଲି। ସକାଳେ ଲେଖନ୍ତୁ, ସନ୍ଧ୍ୟାବେଳେ ଲେଖନ୍ତୁ, ନଚେତ୍ ଦିନରେ ଥରେ ବି ଆପଣ ଲେଖିପାରିବେ, କିନ୍ତୁ ଲେଖନ୍ତୁ ନିଶ୍ଚିନ୍ତ। ଆପଣ 90 ଦିନ କମ୍ ସେ କମ୍ ଲେଖିକି ଦେଖନ୍ତୁ, ଆପଣଙ୍କ ଜୀବନରେ କିଛି ନା କିଛି ତ ଫରକ ନିଶ୍ଚିନ୍ତ ଆସିବ। ତାପରେ ମୋତେ କଣ୍ଟାକ୍ଟ କରିବେ। ଆପଣ କୌଣସି ଡକୁମେଣ୍ଟ ମୁଁ ଚେଞ୍ଜ କରିବା ପାଇଁ କହୁନି କିମ୍ବା କୌଣସି ଲିଗାଲ ଡକୁମେଣ୍ଟରେ ଆପଣଙ୍କୁ ଚେଞ୍ଜ କରିବା ଦରକାର ହିଁ ନାହିଁ। କେବଳ ଆପଣ ହ୍ୱାଟ୍ସଅପ୍ ମେସେଞ୍ଜର ହେଲା କି ଫେସବୁକ୍ ହେଲା, ଯେଉଁ ଇନଷ୍ଟାଗ୍ରାମ ହେଲା, ଏସବୁ ଯଦି ଅଛି ଆପଣଙ୍କ ପାଖରେ, ସେ ସମୟରେ ଆପଣଙ୍କ ନାଁଟି ଚେଞ୍ଜ କରିଦିଅନ୍ତୁ। କାହିଁକି ନା ନାଁର ଭାଇବ୍ରେସନରେ ଯିବ, ଲୋକମାନେ ଦେଖିବେ। ସେଇ ନାଁଟି ଦେଖିଲେ ସେଇଟା ଟ୍ରାନ୍ସଫରେବୁଲ୍ ହେବ। ଯେତେ ଟ୍ରାନ୍ସଫର୍ ହେବ, ତାର ଭାଇବ୍ରେସନ୍ ସେତେ ବଢ଼ିବ। ଆପଣ ଯେତେ ଲେଖିବେ, ଯେତେ ଲେଖିବେ, 20 ଥର, 25 ଥର, 30 ଥର, ଦିନରେ ଯେତେ ଥର ଲେଖିପାରିବେ, ତାର ଭାଇବ୍ରେସନ୍ ସେତିକି ବଢ଼ିବ। ତେଣୁ ଆପଣଙ୍କ ଯେଉଁ ନାଁଟି ବର୍ତ୍ତମାନ ସେ ନାଁ ଥାଉ, ନାଁଟି ଥାଉ ଆପଣଙ୍କ ଡକୁମେଣ୍ଟରେ, କିନ୍ତୁ ଆପଣ ମୁଁ ଯେଉଁ ନାଁଟି ସଜେଷ୍ଟ କରିବି, ସେଇ ନାଁଟି ଆପଣ ସେହିପରି ଯେମିତି କହିଲି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣ ସେଇ ନାଁଟି ଫିଟ୍ କରିଦିଅନ୍ତୁ। ପ୍ଲସ୍ ଆପଣ ଡେଲି 20, 25, 30, 50 ଥର, 100 ଥର ବି ଲେଖିବା କଥା ଲେଖିବା। ମୁଁ ନିଜେ 100 ଥର ଲେଖୁଥିଲି, 100 ଥର ଲେଖି ଲେଖିକା ପ୍ରାକ୍ଟିସ୍ କରୁଥିଲି, ବୁଝିଲେ? ଆଜି ଏଇ ଷ୍ଟେପ୍ରେ, ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି, ସକ୍ସେସ୍ ପଥରେ ପହଞ୍ଚି ପାରିଛି। ତ ଆପଣମାନେ କାହିଁକି ପହଞ୍ଚି ପାରିବେନି? ଆପଣମାନେ ମଧ୍ୟ ନିଶ୍ଚିନ୍ତ ପହଞ୍ଚି ପାରିବେ। ତ ମୋର ପ୍ରଥମ କଥା ହେଲା, ପ୍ରଥମ ଉଦ୍ଦେଶ୍ୟ ହେଲା, ଏ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ଆମର ଏଠି ଯେତେ ଲୋକ ଅଛନ୍ତି, କେହି ବି ହଇରାଣ ହୁଅନ୍ତୁନି, କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁନି। ହଁ, ଭଗବାନ ତ ଜନ୍ମ ଦେଇଛନ୍ତି, କିଛି ନା କିଛି ତ ଅସୁବିଧା ଭୋଗ କରିବେ, କିନ୍ତୁ ତାହାକୁ ଏଡ଼େଇ କେମିତି ହେବ, ତାହାକୁ ଅତିକ୍ରମ କେମିତି କରିହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି। ଯଦି ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ସହିତ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣ ମୋତେ ମେସେଜ୍ କରିପାରିବେ, ଇନଷ୍ଟାଗ୍ରାମ ମାଧ୍ୟମରେ ମେସେଜ୍ କରିପାରିବେ। କିନ୍ତୁ ସବୁଠୁ ବେଷ୍ଟ ହେଲା ହ୍ୱାଟ୍ସଆପ୍ରେ ତଳେ ଯେଉଁ ଡିସ୍କ୍ରିପ୍ସନ୍ ନମ୍ବର ପାଇଯିବେ, ସେଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଆଉ କଥାବାର୍ତ୍ତା ବି ହେଇପାରିବେ। ଆଉ ଆପଣଙ୍କ ନାଁ ଯଦି କରେକ୍ସନ୍ କରିବାର ଅଛି, ତ କରେକ୍ସନ୍ ବି କରିପାରିବେ। ଆପଣଙ୍କ ଛୁଆ ପିଲାର ବି କରିପାରିବେ, ସମସ୍ତଙ୍କର ଆପଣ କରିପାରିବେ। 90 ଦିନ ଆପଣ କରିକି ଦେଖନ୍ତୁ, ତାପରେ ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ। Thank you ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ହିଁ ଭଲ ପାଇଁ ଏଇ ଭିଡ଼ିଓଟି ମୁଁ ବନାଇଅଛି। ତ ପୁଣି ଦେଖା ଆସନ୍ତାକାଲି। ବନ୍ଦେ ମାତରମ୍, ଜୟ ହିନ୍ଦ।